ଏମିତି ଦୁର୍ଗନ୍ଧିତ ହେଲୁ ରାସ୍ତା ଘାଟରେ ଟିକେ ଚାଲି ବୁଲି ହଉ ଶଳା ଝିଅ ପିଲାମାନେ ରାସ୍ତାରେ ଭିଡା ଦେଇକି ଯାଉ ଚାଲ ବୁଝି କରୁଛନ୍ତି ଏମିତି ଗନ୍ଧ ହଉଛି ଯେ ଅଫିସରେ ଟିକେ ବସି କାମ ଧନ୍ଦା କରିବ ସତକ ସତକ ମୁଁ ରଥ ବେଳେ ଘରକୁ ଯାଉଛି ତମ ଘରକୁ କେହି ଆସିନାହାନ୍ତି ଆଉ ମୁଁ ଆସିଲା ବେଳେ ବାରିପଟ କଦଳୀ ଗଛ ପାଖରେ ନୁଗୁ ଫୁଗୁ ହଉଥିଲା ସେ ଚୁଚୁମା ମତେ ଦେଖିଦେବି କଦଳୀ ଗଛଟା କାଟିକି ପଳେଇଲା ତୋ ଗାଲୁକୁ କିଏ ଚୁଚୁମି ଥିଲା ତମେ ତାରି କଥା କହୁଛ ହେଇଟି ବାବା ମୁଁ କଣ ତାକୁ ପାଖରେ ପୁରେଇଦେବି ହେଲେ ଯାହା କହ ବାପା ଛାତ୍ର ଖଣ୍ଡେ ଏକା ସେଦିନ ମତେ ଏମିତି ଚୁଚୁମିଲା ଯେ ମୁଁ ସେଦିନକୁ ଜମା ବୋଲି ପାରୁନି ଗୋଟାଏ ଉତ୍ତୁବା ଦେହ ଚଟବେଳେ ପକେଇବି ଯେ ସବ ବୁଲିକି ପଡୁ ସତକ ମୁଁ ରଥବେଳେ ଘରକୁ ଆସୁଛି କେହି ଆସୁନାହାନ୍ତି କେହି ଆସୁନାହାନ୍ତି ମନ ସତ କଥା ମନେ ପକେଇକି କହ ମନେ ପକା ମୋ ବ୍ରହ୍ମ ଚଳାଲା ମନେ ପକା ମନେ ପଇଲା ବାପା ମୋର ଯୋଉ ସାଙ୍ଗ ଅଛି ବୁଝିଲ ସେ ନା ଭାରି ଭଲ ପିଲା ମୁଁ ତାକୁ ଛାଡି ରହିପାରୁନି କି ସେ ମତେ ଛାଡି ରହିପାରୁନି ଆଛେ ପୁଅ ପିଲା ନା ଝିଅ ପିଲା ଝିଅ ପିଲା ବା ଝିଅ ପିଲା ଶଳା ମୁଁ ନଥିଲା ବେଳେ ଘରକୁ ଆଉଛି ଆସୁଥବ ଶଳା ମୁଁ ତ ଅଫିସରେ ଶଳା କାମ ଧନ୍ଦାରେ ବ୍ୟସ୍ତ ରହିଲି ସିଏ ଆସିକି ଲୀଳା କରୁଛି ବାପା ଏମିତି କାଇଁ ରାଗୁଛ ଯେ ରାଗିବିନି ସେ ପରା ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ମୁଁ ତାକୁ ଛାଡି ଜମା ବି ରହିପାରିବି ଆଚ୍ଛା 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 ଆମେ ରାଗିଲେ ଦେଖି ସେ ଆସିବ ତ ଏଇଟା हेलो माँ तो माँ कौन यही सब आपा माँ भूल कर दी ये तुम ना तो नाऊ मारा तुम कथा अच्छा माँ तो बापा ना को बापा का ना बाल मुकुल खाती बाल ये बाल खाती सारा कितने बाल भी वो बाल मुकुली घरों बाल काटी थोड़ा बालों ठिकाना से सो अच्छा माँ तू तो जियो पिला उन्हें ओढ़ो ना दे चुका है ये मुंह तो काफी तो जमाना मुझे काटी वाले कौन होती हम बापा मर गए तो अरे बाल मुकुल तबे सृष्टि कौन लियो कि ना लियो बाल पुरे तो नहीं चो ए अंगुरु आइलो ना भीतर के जा ए अंगुरु सुन बा ए अंगुरु